ଶକ୍ତି ଏବଂ ତେଜପୁଞ୍ଜ ପୁଷ୍ପ ସେହି ଶକ୍ତିମୟୀଙ୍କ ସୃଷ୍ଟିରେ ଆଶ୍ୱିନ ପ୍ରଥମାଠାରୁ ନବମୀ ପର୍ଯ୍ୟନ୍ତ ଦେବୀଙ୍କର ଆରାଧନା ହୁଏ। ନବା ରୂପରେ ପ୍ରଥମେ ଶୈଳପୁତ୍ରୀ, ଦ୍ୱିତୀୟ ଦିବସରେ ବ୍ରହ୍ମଚାରିଣୀ, ତୃତୀୟରେ ଚନ୍ଦ୍ରଘଣ୍ଟା, ଚତୁର୍ଥୀରେ କୁସୁମ ନନ୍ଦକା, ପଞ୍ଚମୀରେ ସ୍କନ୍ଦମାତା, ଷଷ୍ଠୀରେ କାତ୍ୟାୟିନୀ, ସପ୍ତମୀରେ କାଳରାତ୍ରି, ଅଷ୍ଟମୀରେ ମହାଗୌରୀ, ନବମୀରେ ସିଦ୍ଧିଦାତ୍ରୀ ରୂପେ ପୂଜା ପାଆନ୍ତି, ଦଶମୀରେ ବିଜୟ ମାତା ବିଜୟ ମହିଷାସୁରକୁ ତାର ସମସ୍ତ ଖଳବଳ ସହ ଖର୍ବ କରି ସମଗ୍ର ଜଗତକୁ ପ୍ରଦାନ କରନ୍ତି, ଅଭୟ ଦିଅନ୍ତି ଶାନ୍ତି ଆଉ ସୁରକ୍ଷା। କାଳଖଣ୍ଡ ତ୍ରେତୟାରେ ପ୍ରଭୁ ଶ୍ରୀରାମ ମଧ୍ୟ ସେହି ମାଆଙ୍କୁ ଆରାଧନା କରି ବିନାଶ କରିଥିଲେ। ବିନାଶକାରୀ ଶକ୍ତି ରାବଣକୁ ଉଦ୍ଧାର କରିଥିଲେ। ସୃଷ୍ଟିମାତା ସୀତାଙ୍କୁ ଅଯୋଧ୍ୟା ଫେରି ପାଳନ କରିଥିଲେ ଦୀପ ଉତ୍ସବ। ଆଜିର ଦିନରେ ମଙ୍ଗଳ ଓ କଲ୍ୟାଣ ଯାତ୍ରୀ ମା ଦୁର୍ଗା ସମସ୍ତ ଭକ୍ତଜନଙ୍କର ଦୁର୍ଗତି ନାଶ କରି ସୁଖ ସମୃଦ୍ଧି ଓ ଶାନ୍ତି ପ୍ରଦାନ କରନ୍ତୁ। ଜୀବନୀ ଶକ୍ତିର ଜୟ ହେଉ। ନିଶ୍ଚିତ ଆମକୁ ଦୁଃଖଦାୟକ ହେବ, କାରଣ ଅନେକ ଭକ୍ତଙ୍କ ସହିତ ସବୁବେଳେ ଠାକୁରାଣୀଙ୍କର ଜଡ଼ିତ ପୂଜା ଥାଏ। ଭକ୍ତମାନଙ୍କୁ ମା ଓ ସନ୍ତାନଙ୍କ ଭିତରେ ସମ୍ପର୍କ ନିବିଡ଼ିତ ଥାଏ। ମା ସନ୍ତାନଙ୍କ ସମ୍ପର୍କ ନିବିଡ଼ିତ ଥିବାରୁ ଆଜି ଏ ପୂଜା ସାରା ବିଶ୍ୱରେ ଆମ ସନାତନ ଧର୍ମ ପ୍ରସାର ରହିଛି। ତେଣୁ ସେ ଭିତରେ ଆମେ ବର୍ଣ୍ଣନା କରିବାକୁ ତ ସମୟ କମ, ତା ଭିତରେ ଆମେ କ'ଣ ବର୍ଣ୍ଣନା କରିକି ତାକୁ ସମାଧାନ କରିବା ତା ନୁହଁ। ତଥାପି ମଧ୍ୟ ଯେତେ ଆମକୁ ଯେତିକି କଷ୍ଟ ନ ହେଉଛି, ଭକ୍ତମାନଙ୍କୁ ଅନେକ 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 କଷ୍ଟ ହେଉଛି, ଯେତେକ ଆମେ ବର୍ଣ୍ଣନା କରିବାକୁ ଆମେ ପିଲାମାନଙ୍କୁ ମଧ୍ୟ ଏଇ ଦୂରଦର୍ଶନ ମାଧ୍ୟମରେ ମୁଁ ଅନୁରୋଧ କରୁଛି ଯେ ଆପଣମାନେ କେବେ ବିଚଳିତ ବି ହୁଅନ୍ତୁନି, କାହିଁକିନା ମା' କେବେ ଆମକୁ ଛାଡ଼ିକିରି ଯାଏନି। ତେଣୁ ଆମେ କରୋନାର ଯେଉଁ ମହାଭୟ ମା' ବ୍ୟତିପାତ ସମୟ ଆସିଛି, ମା' ଆମମାନଙ୍କୁ ଆମ ଘରେ ସୁରକ୍ଷିତ ରଖିକିରି ସେ ତା'ର ଗୁପ୍ତ ଭାବରେ ପୂଜା ପାଉଛି। ଆମେମାନେ ସହଯୋଗ କରିବା କଥା ସେ କେମିତି ଏ ପୂଜା ଟିକି ଆଜି ବିଜୟା ଦଶମୀରେ ଲାଭ କରିକିରି ଆମମାନଙ୍କର ମଙ୍ଗଳ କରିବାକୁ, ମହାମାରୀକି ବିନାଶ କରିବାକୁ ସେ ଆମମାନଙ୍କୁ ଶକ୍ତି ଦେଉ, ଆମକୁ ରକ୍ଷା କରିବ ଏବଂ ମହାମାରୀକି ବିନାଶ କରିବ। ସେଇଟା ହେଉଛି ବଡ଼ କଥା, ଆମମାନଙ୍କର ବୁଝିବା ଦରକାର। ପ୍ରଥମ କଥା ଏଇ ଦୂରଦର୍ଶନ ମାଧ୍ୟମରେ ଆମେ ବୁଝି ନେବା ଦରକାର। ସରକାର ଆଇନ ସରକାରଙ୍କ ଆଉ ଜଣେ କିଏ କହିବାରେ ସେ ଆଇନ ତିଆରି କରିଛନ୍ତି? ଆମେ ତ ନିର୍ଯାତିତ ହେବାକୁ ଆମକୁ ନିର୍ଜନା ପାଉଛେ ବୋଲି ଆମେ ନିର୍ଯାତିତ ହେଉଛେ, ଏ ତ ନିଶ୍ଚିତ କଥା। କିନ୍ତୁ ତା ଭିତରେ ଆମକୁ କେତେଟା କଟକଣା ଭିତରେ କଷ୍ଟ ହେଲେ ବି କଟକଣାକୁ ପାଳନ କରି ଆଜି ବିଜୟା ଦଶମୀରେ ପିଲାମାନଙ୍କ ସହଯୋଗରେ, ଭକ୍ତମାନଙ୍କର ସହଯୋଗରେ ବିନା ଦୂର ଦର୍ଶନ ବଳରେ ସେମାନେ ଘରେ ରହିକରି କଷ୍ଟ ପାହାଚ ମଧ୍ୟ ଘରେ ରହିକରି କଟକଣାକୁ ମାନଙ୍କୁ ଦର୍ଶନ କରି ଆଜି ବିଜୟା ଦଶମୀରେ ସେମାନେ ପଦାର୍ପଣ କରିଛନ୍ତି। ସେ ହିସାବରେ ଦୂରଦର୍ଶନ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି ପିଲାମାନଙ୍କୁ, ଠାକୁରାଣୀ ପାଖରେ ମୁଁ ଅଜୟ ଭିକ୍ଷା ମାଗୁଛି, ଯେଉଁମାନେ ଦୂରଦର୍ଶନର ଦର୍ଶନ କରି ଘରେ ରହିକରି ଭଗବତୀରେ କୃପା ସାନ୍ନିଧ୍ୟ କରିଛନ୍ତି, ତାଙ୍କର ଉତ୍ତର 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 ନୃତ୍ୟ ଭଗବତୀ ବିଜୟା ଦଶମୀରେ ତାଙ୍କ କାର୍ଯ୍ୟକୁ ବିଜୟ ଲାଭ କରୁ, ଇଏ ହେଉଛି ପ୍ରଥମ କଥା। ତେଣୁ ଇଏ କଟକଣା ଭିତରେ ଆଜି ଯେତେବେଳେ ପୂଜା ଚାଲିଛି, ଆମକୁ କଷ୍ଟ ହେଲେ ବି ମଧ୍ୟ ପୂଜା ଟିକେ ଆମେ କେବେ କଷ୍ଟ ଦେବାକୁ କେବେ ଚାହିଁନାହୁଁ। ପୂଜାଟିକୁ ବିଧିବାଦମାନେ ପିଲାମାନେ ସହଯୋଗ କରିଛନ୍ତି, କମିଟିର ପିଲାମାନେ ସହଯୋଗ କରିଛନ୍ତି, ଭକ୍ତମାନେ ଯିଏ ଯେମିତି ଯାହାର ଶକ୍ତି ଅନୁସାରେ ଯିଏ ଯେମିତି ଦେଖିକି ପୂଜାକୁ ଅର୍ଚ୍ଚନ କରିବା କଥା ତାହା ମଧ୍ୟ ଜଗି ରଖିକି କରିଛନ୍ତି। ଆଜି ତାହା ବିଧିବାଦ ଭାବେ ପୂଜା ଆଜି ବିଜୟା ଦଶମୀରେ ପହଞ୍ଚିଛି। ତେଣୁ କଟକଣା ମଧ୍ୟରେ ମଧ୍ୟ ପିଲାମାନେ ତାହା ମାନିକିରି ଆଜି ବିଦେଶରେ ବିଜୟା ଦଶମୀରେ ପୂଜାକୁ ସମର୍ପଣ କରିଛନ୍ତି। ଭୁବନେଶ୍ୱରରୁ କ୍ରାଇମ୍ ରିପୋର୍ଟର ବେଲସନ୍ତ ପଡ଼ିହାରୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ସାଇ ସତ୍ୟ ନ୍ୟୁଜ, ସାଇ ସତ୍ୟ ନ୍ୟୁଜ, ସାଇ।